ଶୁଣିଲେନି ସରକାର। ଗ୍ରାମବାସୀଙ୍କ ପାଇଁ ଆଗେଇ ଆସିଲେ କାହ୍ନୁ, ନିଜ ପ୍ରଚେଷ୍ଟାରେ ଜଳ ଯୋଗାଣର କଲେ ବ୍ୟବସ୍ଥା। 350 ପରିବାରର ମେଣ୍ଟୁଛି ଶୋଷ। ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଗଞ୍ଜାମ ଜିଲ୍ଲା ପଳାସପଲ୍ଲୀର କାହ୍ନୁ ଚରଣ ବିଷୟ। ନିଜ ଚେଷ୍ଟା ବଳରେ 1500 ଉର୍ଦ୍ଧ ଲୋକଙ୍କୁ ଯୋଗାଉଛନ୍ତି ଜଳ। ଦୀର୍ଘ ବର୍ଷ ଧରି ଗାଁରେ ଜଳ ସମସ୍ୟା ଲାଗି ରହିଥିଲା। ବାରମ୍ବାର ଏନେଇ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ସୁଫଳ ମିଳିନଥିଲା। ଏହି ସମୟରେ ଗାଁ ଲୋକଙ୍କ ଦୁଃଖରେ ଅଣ୍ଟା ଭିଡ଼ିଲେ 30 ବର୍ଷୀୟ ଯୁବକ କାହ୍ନୁ। ନିଜେ ରଖିଥିବା ସଞ୍ଚିତ ଅର୍ଥରେ ଜମିଖଣ୍ଡିଏ କିଣି ସେଠାରେ ବୋରିଂ ଖୋଳିଲେ। 4 ବଡ଼ କାଠ ସାହାଯ୍ୟରେ ମଞ୍ଚା ପ୍ରସ୍ତୁତ କରି ପାଣି ଟାଙ୍କି ବସାଇ ପାଇପ୍ ସଂଯୋଗ କରିଛନ୍ତି। ମୋଟର ସାହାଯ୍ୟରେ ପାଣି ଟାଙ୍କିକୁ ଭର୍ତ୍ତି କରାଯାଉଛି। ଏହି ପାଣିକୁ ଗାଁ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରିବା ସହିତ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି, ଏପରିକି ନିଜେ ମାସିକ ବିଦ୍ୟୁତ୍ ଶୁଳ୍କ ମଧ୍ୟ ଭରୁଛନ୍ତି। ଆଗକୁ ଅନାଥ ଆଶ୍ରମଟିଏ ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି କାହ୍ନୁ। ଆଜ୍ଞା, ମୁଁ ପିଲାଦିନୁ ଯେତେବେଳେ ବୁଦ୍ଧି ଜାଣିଲି ଗୋଟେ ଇନ୍ସିଡେଣ୍ଟ ହେଇଥିଲା। ରାତିରେ ପାଣିକି ଯାଇକିରି ମହିଳାମାନେ କୂଅରେ ପଡ଼ିକିରି ମାଡ଼ ହେଇଯାଇଥିଲା। ସେଥିରୁ କୂଅରୁ ମୁଁ ଯାଇକିରି କାଟିଥିଲି। ଯେତେବେଳେ ମୁଁ ସେତେବେଳେ ନିଶ୍ଚିତ ଗୋଟେ ମନୋଭାବ କରିଥିଲି ଯେ ଯେତେବେଳେ କମେଇବି ପଇସା କିଛି ରୋଜଗାର କରିବି, ଗାଁ ପାଇଁ ଫାଷ୍ଟ କରି ପାଣି ପ୍ରକଳ୍ପଟି କରିବା। କାରଣ ଆମ ଗାଁ ହେଉଛି ଚାରିପଖା ଚଞ୍ଚରା, କୌଣସି ଲୋକ ବୋରିଂ କିମ୍ବା ନଳକୂପ କୂଅ କଲେ ପାଣି ହେଉନି। ସେଇଥିପାଇଁ ଯେକୌଣସି ମୋତେ ପାଣି କିଛି କରିବା ବୋଲି ମୋର ଗୋଟେ ମନୋଭାବ ଥିଲା। ଯେତେବେଳେ ଇନକମ୍ ବା ସଞ୍ଚୟ ପଇସା କମା ଲାଗିଲି, ତାପରେ ମୁଁ ଗାଁ ପାଇଁ ଗୋଟେ ପ୍ରାଣି ପ୍ରକଳ୍ପ କରିବି ବୋଲି ଭାବିଲି। ଆମ ଗାଁର ମେନ୍ ଅସୁବିଧା ହେଉଛି ରାତିରେ ଲୋକମାନେ ପାଣି ପାଇଁ ଯିବେ, ଆଉ ପାଣି ବି ସେତେ ସଫିସିଏଣ୍ଟ ହେଉନି। ଯଦିଓ ହେଲା ବି ଗୋଟେ ଘଣ୍ଟାରେ 4-5 ଜଣ ଆଣେ, ତାପରେ ଆଉଥରେ ଘଣ୍ଟାଏ ଖଣ୍ଡେ ଜଗିଏ। କିନ୍ତୁ ଏ ନଳକୂପ ବୋରିଂଟା ଯେଉଁ ହେଇଛି, ଏଇଟା ଭଗବାନଙ୍କ ବରଦାନ ଭଳି। ଗାଁରେ ପ୍ରଶାସନ ତରଫରୁ 4-4 ନଳକୂପ ରହିଛି, କିନ୍ତୁ ପଥରୁଆ ଜମିରେ ହୋଇଥିବାରୁ ଖରାଦିନେ ପାଣି ଆସୁନି। ଏହା ସହ ଏଥିରୁ ଯେଉଁ ପାଣି ବି ବାହାରୁଛି ତାହା ପାନୀୟ ଉପଯୋଗୀ ନୁହେଁ, ଫଳରେ ପାଣି ଟୋପାଏ ପାଇଁ ମାଇଲ ମାଇଲ ଦୂର ଚାଲିବାକୁ ପଡୁଥିଲା। କିନ୍ତୁ ଏବେ ଗାଁ ମୁଣ୍ଡରେ ପାଣି ଆସୁଛି, ମହିଳାମାନେ ହାଣ୍ଡି ମାଠିଆ ଧରି ପାଣି ନେଉଛନ୍ତି। ଏ ଯେଉଁ ପ୍ରକଳ୍ପଟା ତାଙ୍କେ କରିଛନ୍ତି ନିଜସ୍ୱ ଖର୍ଚ୍ଚରେ ଏବଂ ନିଜସ୍ୱ ଜାଗାରେ, ଆଉ ବହୁତ ଚେଷ୍ଟା କରିକି ପାଣିଟେ କରିଛନ୍ତି, ଆଉ ବହୁତ ମଧୁର ପାଣି ବି ମିଳୁଛି। ଏ ଗାଁକୁ ଗାଁରେ ପ୍ରାୟ 1500-2000 ଲୋକ ବସବାସ କରୁଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ସୁବିଧାର ବହୁତ ସୁବିଧା, ଗାଧୋଉଛନ୍ତି, ପିଉଛନ୍ତି, ଆଉ ବହୁତ ମଧୁର ପାଣି ମଧ୍ୟ ଅଛି। ତାଙ୍କର ଏଭଳି ପ୍ରଚେଷ୍ଟାକୁ ଆମେ ତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ 30-35 ବର୍ଷ ହେଇଗଲା ପାଣି ପାଉନଥିଲୁ, ଆମେ କୋଷେ ଦିକୋଷ ବାଟ ଯାଉଥିଲୁ ପାଣି ପାଉନଥିଲୁ, ଆଉ ଢିଙ୍କି ପାଇପ୍ ଯେଉଁ ଦେଇଛନ୍ତି, ଢିଙ୍କି ପାଇପ୍ରେ ସବୁ ଜଙ୍ଗୁ ପାଣି ବାହାରୁଛି, ପିଇବାକୁ ହେଉନି, ଖରା ମାସରେ ପାଣି ପାଉନୁ। ଆଉ ଏବେ ଆମେ କାହ୍ନୁ ବିଷୟକି ଅନର୍ଧ କଲୁ, ତା ଜମିରେ ଆମକୁ ପାଣି ଦେଲା। ଯେଉଁଠି ପ୍ରଶାସନ ପହଞ୍ଚି ପାରିଲା ନାହିଁ, ସେଠାରେ କାହ୍ନୁ ଗ୍ରାମବାସୀଙ୍କ ସମସ୍ୟାରେ ଛିଡ଼ା ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଯେଉଁଠି ସରକାରଙ୍କର କୌଣସି କାର୍ଯ୍ୟ କରିପାରିନାହିଁ, ସେଠାରେ ଏକ 30 ଯୁବକଙ୍କ ପ୍ରଚେଷ୍ଟାରେ ପାଣି ପାଇପାରିଛନ୍ତି ଗାଁ ଲୋକ, ଯେଉଁଥିପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ତେବେ ଦେଖିବାର ରହିଲା ଏଠି ସରକାରଙ୍କ ନଜର କେବେ ପଡ଼ୁଛି ଓ ସରକାରୀ ଜଳ ଯୋଗାଣ ବ୍ୟବସ୍ଥା କେବେ ହେଉଛି। ପଳାସପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।